ଦୀପ୍ତି ନାଁଟିର ଅର୍ଥ ଉଜ୍ଜ୍ୱଳ। ନାମ ଯେମିତି କାମ ମଧ୍ୟ ସେମିତି। ପାଠଠାରୁ ଆରମ୍ଭ କରି ନାଚ ଗୀତ ଖେଳକୁଦ ସବୁଥିରେ ସେ ପ୍ରଥମ। ଯେକୌଣସି ପ୍ରତିଯୋଗିତା ହେଲେ ସେ ସବୁଥିରେ ଅଂଶଗ୍ରହଣ କରେ ଏବଂ କିଛି ନା କିଛି ପୁରସ୍କାର ମଧ୍ୟ ପାଇଥାଏ। ଝିଅଟି ବହୁତ ସାହସୀ ଓ ପରିଶ୍ରମୀ ମଧ୍ୟ ଥିଲା। ବାପା ମାଆଙ୍କର ସେ ଗୋଟେ ବୋଲି ଗେଲବସର ଅଲିଅଳି ଝିଅ ଥିଲା। ତା ବାପା ମାଆଙ୍କ ଆଶୀର୍ବାଦ ତା ଉପରେ ସବୁବେଳେ ରହିଥିଲା। ସ୍କୁଲରେ ସେ ସବୁ ଶ୍ରେଣୀରେ ପ୍ରଥମ ହୁଏ ଓ ଶିକ୍ଷକମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ। ଧୀରେ ଧୀରେ ସ୍କୁଲ ପାଠ ପଢ଼ା ସାରି କଲେଜ ଗଲା। କଲେଜରେ ପଢ଼ିବା ସମୟରେ ସେ ଗୋଟେ ପୁଅକୁ ଭଲ ପାଇ ବସିଲା। ତାକୁ ବିବାହ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଲା। ଧୀରେ ଧୀରେ ଏହି କଥା ତାଙ୍କ ଘର ଲୋକ ଜାଣିବାକୁ ପାଇଲେ। ତାପରେ ତାକୁ ବହୁତ ବାରଣ ଏବଂ ମନା କଲେ। କହିଲେ କି ସେ ପିଲା ତୋ ପାଇଁ ଯୋଗ୍ୟ ନୁହେଁ, ଆମେ ତୋ ପାଇଁ ଭଲ ବର ବାଛିବୁ। କିନ୍ତୁ ସେତେବେଳେ ସେ ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲା ଯେ ବାପା ମା କାହା କଥା ସେ ଶୁଣିଲା ନାହିଁ। ଗୋଟେ ଦିନ ଲୁଚି ଯାଇ ଘରୁ ସେ ପୁଅ ସହିତ ବିବାହ କଲା। ପ୍ରଥମେ ସବୁ ଠିକ୍ ଠାକ୍ ଚାଲିଲା। ଧୀରେ ଧୀରେ ସେ ପୁଅ ତାକୁ ଇଗ୍ନୋର କଲା ଏବଂ ତା ଶାଶୁ ଶ୍ୱଶୁର ମଧ୍ୟ ତା ଉପରେ ଧୀରେ ଧୀରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ତାର ଟିକିନିକି କଥାକୁ ଧରି ଦୋଷ ବାହାର କରୁଥିଲେ। କହୁଥିଲେ ତୋ ବାପ ଘରୁ କ'ଣ ତୁ କିଛି ଶିଖିନୁ? ତା ସ୍ୱାମୀ ମଧ୍ୟ ତା ସାଥିରେ ତାକୁ କେଉଁଆଡ଼େ ନେଉନଥିଲା କି ତା ପାଇଁ କିଛି ବି ମଧ୍ୟ କରୁନଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ତା ବାପ ଘରୁ ଧନ ସମ୍ପତ୍ତି ଆଣୁ। ସେ ସମ୍ପତ୍ତି ଲୋଭରେ ମଧ୍ୟ ବିବାହ କରିଥିଲା। ତାର ଛୋଟ କଥାରେ ଭୁଲ ବାହାର କରି ତାକୁ ଅତ୍ୟାଚାର ଏବଂ ଦଣ୍ଡ ମଧ୍ୟ ଦେଉଥିଲା। ଧୀରେ ଧୀରେ ଏତେ ଅତ୍ୟାଚାର ବଢ଼ିଗଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ସତରେ କ'ଣ ସେ ପ୍ରେମ ବିବାହ କରି ଭୁଲ କଲା? ସତରେ କ'ଣ ବାପା ମାଆଙ୍କ ବିନା ଅନୁମତିରେ ବିନା ଆଶୀର୍ବାଦରେ କ'ଣ ବିବାହ ସଫଳ ହୁଏନି? ଏହା ଆପଣମାନେ କମେଣ୍ଟରେ ଜଣାନ୍ତୁ।